ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ଆଜି ଦିନଟି ବହୁତ ବ୍ୟସ୍ତରେ କଟିଲା। କାଉମାନେ ଅଧିକା କା କା ହେଉଥିବାରୁ ଆସିଗଲି ସେମାନଙ୍କୁ ଖାଇବା ଦେବାକୁ। ରବିବାର ବୋଲି ଝିଅ କଥା ମୋର ଚିନ୍ତା ନାହିଁ, କାରଣ ତା ପାପା ପାଖରେ ସେ ରହୁଛି। ସେଇଥିପାଇଁ ପରା ଅଳ୍ପ ସମୟରେ ଅଧିକ ଆଇଟମ୍ କରିଦେଲି। ଏହାପରେ ବସିଗଲି ଖାଇବା ପାଇଁ। ଲୋକେ କହିଲେ ଆମ ଦୁଇ ପ୍ରାଣୀ ଓ ଛୋଟ ଛୁଆକୁ ବୁଝାଏ, ତେଣୁ କିଛି ଟିକିଏ ତିଆରି କଲେ ଆମ ପେଟ ପୁରିଯାଏ। ବାପ ଝିଅ ଖରାବେଳଟାରେ ଶୋଇଥିବା ବେଳେ ମୁଁ ପୁଣି ଥରେ ଆସିଗଲି କିଚେନକୁ ଓ ରେଡ଼ିମେଡ଼ ବେଟର ସହ ପିଠା ପ୍ରସ୍ତୁତ କଲି। ଆମ ଘରେ ଏହାକୁ ସସଗୁଳି ପିଠା କହନ୍ତି ଓ ଏହା ବହୁତ ଟେଷ୍ଟି। ଆପଣମାନଙ୍କ ଘରେ ଏହାକୁ କ'ଣ କହନ୍ତି କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଏହାପରେ ସନ୍ଧ୍ୟାରେ ବର୍ଷାକୁ ଖାତିର ନ କରି ଆସିଗଲୁ ମୁଭି ଦେଖିବାକୁ। ମୁଭିଟି ଥିଲା ରାଜକୁମାରର ମାଲିକ ମୁଭି। ମୁଭି ଶେଷ ପରେ ଘରକୁ ଫେରି ତିଆରି କରି ରଖିଥିବା ପିଠାକୁ ଖାଇଲି। ଜୟ ଜଗନ୍ନାଥ।